ଦେଖନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଧର୍ମଶାଳା ଅଞ୍ଚଳ ଦେଇଥିଲେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା, ତାଙ୍କୁ ହଉଛି ଅଧଘଣ୍ଟା ତଳେ ତାଙ୍କୁ ହେଇଛି ବୋମା ମାଡ଼ ହୋଇଛି। ସେ ଇମାମନଗର ଯାଉଥିଲେ, ଧର୍ମଶାଳା ଅଞ୍ଚଳର ଇମାମନଗରକୁ ଯାଉଥିଲେ, ଯାଇଥିଲେ ତାଙ୍କ ଦୁଇ ଜଣ ସହଯୋଗୀଙ୍କ ସହ। ତାଙ୍କ ସାଙ୍ଗରେ ଥିଲେ ସୁଶାନ୍ତ କୁମାର ବେହେରା ଏବଂ ବଳରାମ ଦାସ ଥିଲେ, ଯିଏକି ଯାଉଥିଲେ ଇମାମନଗର ଯାଇଥିଲେ ଗୋଟେ ଅଷ୍ଟପ୍ରହରୀକି ଆଟେଣ୍ଡ କରିବା ପାଇଁ ଯାଇଥିଲେ। ଅଷ୍ଟପ୍ରହରୀ ଆଟେଣ୍ଡ କରିକି ସେ ଯେତେବେଳେ ଫେରୁଥିଲେ ଠିକ ରାସ୍ତା ଉପରେ ଆସି ପହଞ୍ଚନ୍ତି। ପ୍ରଥମ ପ୍ରଥମ ତାଙ୍କ ଗାଡି ଉପରୁ ଗୋଟେ ବୋମାମାଡ଼ ଗୋଟେ କରାଯାଇଥିଲା, ଏବଂ ତା ପରେ ପରେ ଆଉ ଗୋଟେ ବୋମାମାଡ଼ କରାଗଲା। ତାଙ୍କ ଗାଡି ଉପରୁ କରାଗଲା ଆଉ ଗୋଟେ ତୃତୀୟ ବୋମାଟି ଯେତେବେଳେ ମାଡ଼ କରାଗଲା, ତାଙ୍କ କାଚ ଦେହରେ ବାଜିଲା। ଯୋଉ ଦୁଇ ଜଣ, ଯାହା ପ୍ରତ୍ୟେକ ଦର୍ଶୀଙ୍କ କହିବା କଥା ଯେ ଦୁଇ ଜଣ ଥିଲେ, ଦୁଇ ଜଣ ବୋମାମାଡ଼ କରି ଚାଲିଗଲେ, କିନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କଣ ଥିଲା ଯିଏ ଅଛନ୍ତି ପ୍ରତ୍ୟେକ ଦର୍ଶୀ ଯେ ବର୍ତ୍ତମାନ ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ। ସର୍ବେଶ୍ୱର ବେହୁରା ଯିଏ ଅଛନ୍ତି ସୂଚନା ଅଧିକାର କର୍ମୀ, ତାଙ୍କୁ କେମିତି କେମିତି ମାଡ଼ ହେଇଛି କେମିତି। ଆଉ ଦେଖନ୍ତୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ, ଅର୍ଗସ୍ରେ ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ। ସର୍ବେଶ୍ୱର ବେହୁରା ଯିଏ ସୂଚନା ଅଧିକାର କର୍ମୀ, ତାଙ୍କୁ ବର୍ତ୍ତମାନ ଅଧଘଣ୍ଟା ପୂର୍ବେ ତାଙ୍କୁ ହଉଛି ବୋମା ମାଡ଼ କରାଯାଇଛି। ବୋମା ମାଡ଼ ସେ ବର୍ତ୍ତମାନ ଆହତ ହୋଇକି ଅଛନ୍ତି। ଆଉ ଏଇଠି ଗୋଟେ କଥା ଆମେ କହିଲେ ଯେ ବର୍ତ୍ତମାନ ସର୍ବେଶ୍ୱର ବେହେରା ଯୋଉ ପ୍ରକାର ଏଞ୍ଜୟ ହେଇକି ଅଛନ୍ତି, ତାଙ୍କର ହାତରେ ତାଙ୍କ ଛାତିରେ ବି ଆଘାତ ଲାଗିଛି, ଏବଂ ତାଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଉଛି। ତାଙ୍କୁ କଟକ ମେଡିକାଲ ବର୍ତ୍ତମାନ ସିଫ୍ଟ କରାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ଅର୍ଗସ୍ରେ, ତାଙ୍କ ସାଙ୍ଗରେ ଦୁଇ ଜଣ ସହଯୋଗୀ ଥିଲେ, ସୁଶାନ୍ତ କୁମାର ବେହେରା ଏବଂ ବଳରାମ ଦାସ ଥିଲେ। ସେ ଅଷ୍ଟପ୍ରହରୀ ଇମାମନଗରରେ ଅଷ୍ଟପ୍ରହରୀ ଆଟେଣ୍ଡ କରିକି ଯେତେବେଳେ ଫେରୁଥିଲେ, ତାଙ୍କୁ ତାଙ୍କୁ ବୋମା ମାଡ଼ କରାଗଲା, ଏବଂ ତିନିଟି ବୋମା ମାଡ଼ କରାଗଲା। ପ୍ରଥମ ବୋମାଟି ଯେତେବେଳେ ମିସ୍ କରିଯାଇଛି, ଦ୍ୱିତୀୟ ବୋମାଟି ତାଙ୍କ କାର୍ରେ ବାଜିଥିଲା, ତୃତୀୟ ବୋମାଟି ତାଙ୍କର ହଉଛି କାଚରେ ବାଜିଥିଲା, ଯାହାଫଳରେ କି ଯୋଉ ତିନି ଜଣ ଯାକ ଥିଲେ ସମ୍ପୂର୍ଣ୍ଣ ରୂପେ ସେମାନେ ଆହତ ହେଇଛନ୍ତି। ଏବଂ ସର୍ବେଶ୍ୱର ବେହେରା ଯିଏ ଅଛନ୍ତି, ସିଏ ମୁଖ୍ୟ, ସେ ବହୁତ ସିରିୟସ୍ ବି ବର୍ତ୍ତମାନ ଅଛନ୍ତି। ତାଙ୍କୁ ବର୍ତ୍ତମାନ କଟକ ସିଫ୍ଟ କରାଯାଉଛି। କଟକ ବର୍ତ୍ତମାନ ଯିବେ, ତାଙ୍କ କଣ୍ଡିସନ ବର୍ତ୍ତମାନ ବହୁତ ବହୁତ ଖରାପ ଅଛି। ତାଙ୍କୁ ବର୍ତ୍ତମାନ ତାଙ୍କର ଯେତିକ ଥିଲେ ସହଯୋଗ କୁହନ୍ତୁ, ତାଙ୍କର ଯେତିକ ଲୋକ ଥିଲେ ସମସ୍ତେ ବର୍ତ୍ତମାନ ଶୁଣୁଥିଲେ ସର୍ବେଶ୍ୱର ବେହେରାଙ୍କର ବାଇଟ ବର୍ତ୍ତମାନ ଶୁଣୁଥିଲେ ସେ ଯେ କହୁଥିଲେ, ବର୍ତ୍ତମାନ ସେ ଯେତେବେଳେ ଅଷ୍ଟପ୍ରହରୀରୁ ଯେତେବେଳେ ଫେରୁଥିଲେ, ସେହି ସମୟରେ ତାଙ୍କୁ ହଉଛି ଆକ୍ରମଣ କରାଯାଇଛି। ତିନିଟି ବୋମା ବର୍ତ୍ତମାନ ତାଙ୍କ କାର୍ ଉପରକୁ ଫିଙ୍ଗା ଯାଇଥିଲା। ପ୍ରଥମ ବୋମାଟି ମିସ୍ କରିଯାଇଥିଲା ବୋଲି ଦ୍ୱିତୀୟ ବୋମାଟି ତାଙ୍କର କାର୍ର ଆଗ ଡୋର୍ରେ ବାଜିଥିଲା, ତୃତୀୟ ବୋମାଟି ତାଙ୍କ ଯେହେତୁ ସେ ଡ୍ରାଇଭିଂ କରୁଥିଲେ, ତାଙ୍କ ଆଗ କାଚରେ ତାଙ୍କର ବାଜିଥିଲା। ସେ ତାଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ସେ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଥିଲେ, ଏବଂ ମୋଟରସାଇକେଲ ଆସି ତାଙ୍କୁ ଇମାମନଗର ଗାଁ ଭିତରୁ ତାଙ୍କୁ ଫଲୋ କରିକି ଆସିଥିଲେ, ଏବଂ ରାସ୍ତା ଉପରେ ତାଙ୍କୁ ହଉଛି।